ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମାମା ମୋତେ କ୍ୱେଶ୍ଚିନ୍ ପଚାରିବ, ମୁଁ ଉତ୍ତର କହିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଶାର ବଡ଼ ନଦୀର ନାମ? ମହାନଦୀ। ଓଡ଼ିଶାର ବଡ଼ ଦାଣ୍ଡର ନାମ? ପୂର୍ବ ଦଣ୍ଡ। ଓଡ଼ିଶାର ବଡ଼ ମଠର ନାମ? ଏମାର ମଠ। ଓଡ଼ିଶାର ଉଚ୍ଚତମ ପର୍ବତର ନାମ? ନା ଦେଓମାଳି। କେଉଁ ମନ୍ଦିରଟି ସବୁଠାରୁ ଉଚ୍ଚତମ ବଡ଼? ନା ଲିଙ୍ଗରାଜ ମନ୍ଦିର। ଓଡ଼ିଶାର ଦୀର୍ଘତମ ମାଟି ବନ୍ଧର ନାମ କ'ଣ? ଦୀର୍ଘତମ ମାଟି ବନ୍ଧ ହେଉଛି ହୀରାକୁଦ ନଦୀ ବନ୍ଧ। ଓଡ଼ିଶାର ବଡ଼ ବିମାନ ବନ୍ଦରର ନାମ କ'ଣ? ନା ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଓଡ଼ିଶାର ବଡ଼ କେନାଲର ନାମ କ'ଣ? ନା ପଟ୍ଟାମୁଣ୍ଡାଇ କେନାଲ। ଆମ ରାଜ୍ୟର ସବୁଠାରୁ ବଡ଼ ବିମାନ ବନ୍ଦର ନାମ କ'ଣ? ଆ ଆମ ରାଜ୍ୟର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। ଆୟତନରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ଯୋଉ ମୟୂରଭଞ୍ଜ। ଆମ ରାଜ୍ୟର ବଡ଼ ହ୍ରଦର ନାମ କ'ଣ? ଚିଲିକା। ଓଡ଼ିଶାର କେଉଁ ନଦୀ ପୋଲଟି ସବୁଠାରୁ ବଡ଼? ନା କାଠଯୋଡ଼ି ତ୍ରିଶୁଳିଆ। ଓଡ଼ିଶାର ବଡ଼ ପୋଖରୀର ନାମ କ'ଣ? ନା ହୀରାକୁଦ ନଦୀ ବନ୍ଧ। ଓଡ଼ିଶାର ବଡ଼ ପୋଖରୀର ନାମ କ'ଣ? ବିମାନ ବନ୍ଧ ଯୋଉ ବିନ୍ଦୁସାଗର। ଓଡ଼ିଶାର ବଡ଼ ଭାଷାକୋଷର ନାମ କ'ଣ? ନା ଯୋଉ ନା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଓଡ଼ିଶାର ବଡ଼ ଜଳପ୍ରପାତର ନାମ? ଡୁଡୁମା। ଓଡ଼ିଶାର ବଡ଼ ମେଡ଼ିକାଲର ନାମ? ନା ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, କଟକ। କିଏ କୋଠାଘର ତିଆରି କରନ୍ତି? ନା ରାଜମିସ୍ତ୍ରୀ। ଯିଏ ମାଟି ମାଟି କାରିଗର ମୂର୍ତ୍ତିରେ ପଥର ତିଆରି କରନ୍ତି, ତାଙ୍କୁ କ'ଣ କହନ୍ତି? ମୂର୍ତ୍ତି କାରିଗର। ଆମର ଘରର ବିଦ୍ୟୁତ କାର୍ଯ୍ୟ ଯିଏ କରନ୍ତି, ତାଙ୍କୁ କ'ଣ କହନ୍ତି? ନା ଲାଇନମ୍ୟାନ୍, ଇଲେକ୍ଟ୍ରିସିଆନ। ଯିଏ ଆମକୁ ପାଠ ପଢ଼ାନ୍ତି, ତାଙ୍କୁ କ'ଣ କହିବା? ଗୁରୁଜୀ ଆଉ ଗୁରୁମା। ପଶୁମାନଙ୍କୁ ଚିକିତ୍ସା କରୁଥିବା ଲୋକଙ୍କୁ କ'ଣ କହିବା? ପଶୁ ଡାକ୍ତର। ଯିଏ ଉଡ଼ାଜାହାଜ ଚଳାଇଥାନ୍ତି, ତାଙ୍କୁ କ'ଣ କହିବା? ନା ପାଇଲଟ। ଯିଏ ଗାଡ଼ି ଚଳାଇ ନିଜର ଜୀବିକା ନିର୍ବାହ କରନ୍ତି? ଡ୍ରାଇଭର। ଯିଏ ଅଦାଲତରେ ଆଇନ ପ୍ରଣୟନ ସହାୟତା କରନ୍ତି, ତାକୁ କ'ଣ କହନ୍ତି? ନା ଓକିଲ। ଯିଏ ରୋଗୀର ରୋଗ ଚିକିତ୍ସା କରନ୍ତି, ତାକୁ କ'ଣ କହନ୍ତି? ନର୍ସ, ଯୋଉ ଡାକ୍ତର। ଯିଏ ରୋଗୀମାନଙ୍କର ସେବା କରନ୍ତି, ତାଙ୍କୁ କ'ଣ କହିବା? ନର୍ସ। ଦେଶ ସୀମା ଲାଗି ଯିଏ ସୁରକ୍ଷା ଦିଅନ୍ତି, ତାଙ୍କୁ କ'ଣ କହିବା? ନା ସୈନିକ। ଡାକ୍ତରଖାନା ଯିଏ ବିଜ୍ଞାନ ପାଇଁ ଗବେଷଣା କରନ୍ତି, ତାଙ୍କୁ କ'ଣ କହିବା? ବୈଜ୍ଞାନିକ। କୋଣାର୍କ ଜିଲ୍ଲା କେଉଁ ଜିଲ୍ଲାରେ ଅବସ୍ଥିତ? ନା ଆଉ କହିନି, ଏତିକି। Thank you, ନମସ୍କାର। ଲାଇକ୍ ସବସ୍କ୍ରାଇବ करेंगे।